ଅବଧିର ବର୍ଷେ ପରେ ବି ଅଟକିଛି କାମ। କଚ୍ଛପ ଗତିରେ ତିଆରି ଚାଲିଛି ଆଦର୍ଶ ବିଦ୍ୟାଳୟ, କେବେ ନିର୍ମାଣ କାମ ସମ୍ପୂର୍ଣ୍ଣ ହେବ ଉଠିଲା ପ୍ରଶ୍ନ। କଟକ ଜିଲ୍ଲା ନିଶିନ୍ଦ କୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତ, ଏ ପଞ୍ଚାୟତରେ ଥିବା କୋଳାଙ୍ଗାଇଶାଳ ଗ୍ରାମରେ ନିର୍ମାଣ ହେଉଛି ଆଦର୍ଶ ବିଦ୍ୟାଳୟ। ହେଲେ ବିଦ୍ୟାଳୟ କାମକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଏ ବିଦ୍ୟାଳୟର ଶିଳାନ୍ୟାସ ଖୋଦ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା 2020 ନଭେମ୍ବର 13 ତାରିଖରେ କରିଥିଲେ ଓ 2021 ଫେବୃଆରୀ ଶେଷ ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏବେ 2022 ଫେବୃଆରୀ ମାସ ପାର ହେବାକୁ ବସିଲାଣି, କିନ୍ତୁ କାମ ଆଗେଇବାର ନାଁ ଧରୁନି। ଅଳ୍ପ କିଛି ଲୋକଙ୍କୁ ନେଇ କାମ ମନ୍ଥର ଗତିରେ ଚାଲିଥିବାର ଅଭିଯୋଗ ହୋଇଛି। ଚିନକୋଇଲ ବ୍ଲକ ଅଞ୍ଚଳର ବହୁତ ଅଭିଭାବକଙ୍କର ଇଚ୍ଛା ଥିଲା ନିଜ ପିଲାମାନଙ୍କୁ ସେଠି ପାଠ ପଢ଼େଇବେ, ଗୋଟେ ଭଲ ବ୍ୟବସ୍ଥା ସେଠି କରାଯିବ, ଶିକ୍ଷା ସମ୍ବନ୍ଧୀୟ ବ୍ୟବସ୍ଥା ହେବ। ମାତ୍ର ସେଠି ଏପର୍ଯ୍ୟନ୍ତ କାମ ଶେଷ ହେଲା ନାହିଁ, ବର୍ତ୍ତମାନ ମଧ୍ୟ କାମ ଅଧା ବି ହେଇନି। ତେଣୁ ବର୍ତ୍ତମାନର ଏ ଅଞ୍ଚଳର ଏଇ ବ୍ଲକର ଯେଉଁମାନେ ଅଭିଭାବକ ଅଛନ୍ତି ବା ଲୋକମାନେ ଭାରି ମାନେ ସେମାନଙ୍କ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଛି, କାମ କେବେ ସରିବ, ଏ ସରିବ ନା ସରିବନି। ଆମେ ଖୁସି ହେଉଥିଲୁ ଅଞ୍ଚଳବାସୀମାନେ, ଯାହା ଗୋଟେ ଏଠି ଆଦର୍ଶ ବିଦ୍ୟାଳୟ ଏଠି ତିଆରି ହେଉଛି, ଆମ ଅଞ୍ଚଳର ପିଲାମାନେ ମାନେ ଉଚ୍ଚ ଶିକ୍ଷିତ ହେବେ ବୋଲି। କିନ୍ତୁ ଦୁଃଖର କଥା, ମାନ୍ୟବର ମନ୍ତ୍ରୀ ଆମର ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ସେ ତାକୁ 2020 ଇନାଗୋରେସନ୍ କରିଥିଲେ, କିନ୍ତୁ ଯାହା କାର୍ଯ୍ୟବିଧି ଅନୁଯାୟୀ 2021 ସେ ସରିବା କଥା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ସେ ବିଦ୍ୟାଳୟର କୌଣସି ଏପର୍ଯ୍ୟନ୍ତ ଛାତଟିଏ ପଡ଼ିନି କି କୌଣସି ପ୍ରକାର ଉନ୍ନତି ଡେଭଲପ୍ ହେଲା ଭଳିଆ ଆମେ କିଛି ଅନୁଭବ କରୁନୁ। କିନ୍ତୁ ଏ ଅଞ୍ଚଳବାସୀ ଆମେ ସରକାରଙ୍କ ନିକଟରେ ନିବେଦନ କରୁଛୁ ଯେ ଯେତେ ଶୀଘ୍ର ଏ ଆଦର୍ଶ ବିଦ୍ୟାଳୟକୁ ଯଦି କାର୍ଯ୍ୟାନୁଷ୍ଠାନ କାର୍ଯ୍ୟକ୍ରମ କରାଯାଏ ଏବଂ ଆମର ଏ ଅଞ୍ଚଳର ଯେତେ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି ଉପକୃତ ହେବେ। ତେବେ ଆଦର୍ଶ ବିଦ୍ୟାଳୟ ପ୍ରକଳ୍ପ ପାଇଁ ମଞ୍ଜୁର ହୋଇଛି 3,35,00,000 ଟଙ୍କା, କିନ୍ତୁ ନିର୍ମାଣ କାର୍ଯ୍ୟ ଅଟକଳ ଅନୁସାରେ କରାଯାଉନଥିବା ଅଭିଯୋଗ ହେଉଛି। କେଉଁଠି କାମ ଭା ପିଲାର କାମ ହେଉଥିବା ବେଳେ ଏବେ ବି ଅନେକ ପିଲାର କାମ ବାକି ରହିଛି। ପିଲାମାନଙ୍କର ନାମ କେମିତି ଲେଖାଯିବ, କେଉଁଠାରେ ପିଲାମାନେ ପାଠ ପଢ଼ିବେ, ତାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଏବେ ନଜର ପକାନ୍ତୁ ରାଜ୍ୟରେ ଆଦର୍ଶ ବିଦ୍ୟାଳୟର ସ୍ଥିତି କ'ଣ ରହିଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଥିଲେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 250 ବ୍ଲକରେ ଆଦର୍ଶ ବିଦ୍ୟାଳୟ ରହିଛି। ଏହାସହ 2022-23 ଆର୍ଥିକ ବର୍ଷରେ 63 ନୂଆ ଆଦର୍ଶ ବିଦ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଏଥିମଧ୍ୟରୁ 5 କଟକରେ ଖୋଲିବାର ନିଷ୍ପତ୍ତି ହୋଇଛି, କିନ୍ତୁ 2021 ମସିହାରେ ଅବଧି ସରିଥିଲେ ବି ଯଦି ଏପର୍ଯ୍ୟନ୍ତ କାମ ସରିଲା ନାହିଁ, ତେବେ ଆଗକୁ କେମିତି ଏତେ ଆଦର୍ଶ ବିଦ୍ୟାଳୟ ତିଆରି କରିବେ ରାଜ୍ୟ ସରକାର ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ବିଭାଗୀୟ ମନ୍ତ୍ରୀ କହିଛନ୍ତି ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଆଉ ଥରେ ଟେଣ୍ଡର ଡକାଯିବ। କାମ ଡିସାଇନ୍ କରିବା ପାଇଁ ପ୍ରପୋଜାଲ ଆମେ ଦେଇଦେଇଛୁ, ବୁଝିଲେ ତାର ଯୋଉ କାମ ଡିଲେ ନ ସରିଲା, ବୁଝିଲେ ନା? ଆଜ୍ଞା, ଡିସାଇନ୍ ପ୍ରପୋଜାଲ ଗୁଡାକ ଅଲରେଡି ସବମିଟେଡ, ଆପଣ ବି ଡାଇରେକ୍ଟ ଆମର ମ୍ୟାଡାମ ସହିତ କଥା ହେଇଯିବେ, କିଛି ଅସୁବିଧା ନାହିଁ। ଆମେ ତା ଡିସାଇନ୍ କରିବା ତାକୁ ଡିସାଇନ୍ ସହିତ ତା କାମ ବନ୍ଦ କରିବା ପାଇଁ ସବମିଟ କରିଦେଇଛୁ। ଡିଲେ ତ ହେଇଛି, ଡିଜାଇନ ଡିଜାଇନ ବହୁତ ପ୍ରକାର ଇଏ ହେଇକି ଡିଲେ ହେଇଛି। କେବେ ସରିବ ଆଦର୍ଶ ବିଦ୍ୟାଳୟ କାମ, କେବେ ସ୍କୁଲ ଯିବେ ପିଲା, କେବେ ଏଠାରେ ସ୍କୁଲ ଘଣ୍ଟି ବାଜିବ, ତାକୁ ହିଁ ଅପେକ୍ଷା। ବାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।